ଅବସ୍ଥାରେ ଅଛି ତମେ ଥରୁଟେ ବି ଚିନ୍ତା କରିପାରିବନି? କାହିଁକି ତମେ କୌଣସି ଦୁଃଖରେ ଅଛ? ଆଦି ମୁଁ ଦୁଃଖରେ ଅଛି କି ସୁଖରେ ଅଛି ସେ କଥା ତମେ ବୁଝିବ କୋଉଠୁ? ବୁଝିପାରେ କି ନପାରେ କିନ୍ତୁ ସବୁ ଶୁଣିଛି। ଆରେ ସ୍ୱାମୀଟା ମରିବାର 15 ଦିନ ପୂର୍ବରୁ ତମେ ତ ଆଉ ଗୋଟିଏ ନୂଆ ସ୍ୱାମୀ ପାଇଗଲ। ତୁମର ଦୁଃଖ ରହିଲା କୋଉଠୁ? ଦେଖାନ୍ତି ମୁଁ ତମକୁ ସବୁ କଥା କହିବି, ସବୁ କହିବି ମୁଁ ତମକୁ। ତମେ ମୋତେ ଏତେ ବି କୁହ ସେ ଝିଅଟା ତମ ସ୍ତ୍ରୀ ବୋଲି କହୁଛି କେମିତି? ଆରେ ସ୍ତ୍ରୀଟା ନିଜକୁ ସ୍ତ୍ରୀ ବୋଲି କହିବା ମା କହିବା ନା ଭଉଣୀ ବୋଲି କହିବା? ତାମାନେ ସେ ଝିଅଟା କଣ ସତରେ ତମ ସ୍ତ୍ରୀ? ଏବେ ବି କଣ ତମର ସନ୍ଦେହ ହଉଛି? ଆଉ ମୁଁ? ତମେ ତ ଗୌତମର ସ୍ତ୍ରୀ। ନା ଅତି ମୁଁ ଗୌତମଙ୍କ ସ୍ତ୍ରୀ ନୁହେଁ, ମୁଁ ତାଙ୍କ ସେଇ ଭାଉଜ ତାଙ୍କର। ମାନେ ବାହା ହେଇ ସାରିଲା ପରେ ପୁଣି ଭାଉଜ? ହଁ, ବାହା ହେଇ ସାରିବା ପରେ ବି ମୁଁ ବିଶ୍ୱାସ କର ପରିସ୍ଥିତି ଚାପରେ ପଡ଼ି ମୋ ସହିତ ବାହା ହେଇଛି, ହେଲେ ଆମ ଭିତରେ କିଛି ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ଗୌତମ ମୋତେ ମା ପରି ଭକ୍ତି କରନ୍ତି। ମା ସତୀ ଏଇଟା ସତ ନା ଏମା କାହାଣୀ? ମୋତେ ବିଶ୍ୱାସ କରନ୍ତି, ମୁଁ ଯାହା କହୁଛି ସବୁ ସତ କହୁଛି। ଶୁଣ, ଜହ୍ନ ମାମୁଙ୍କ ହାତ ଠାରି ଡାକୁଥିବା ମୁଁ ପୁଣି ଆଚ୍ଛା ନୁହଁଛି। ମତେ ତମେ ହାତ ଠାରି ବୁଝିଦବ। ଆ ଜହ୍ନ ମାମୁ ସରଗ ଶଶୀ ମଦନ ହାତରେ ପଡ଼ରେ ଖସି। ନାଇଁ ତମେ ସେମିତି କୁହନି, ମୁଁ ତମକୁ ହାତ ଦଉଛି, ମୁଁ ତମ ପାଦ ଧରୁଛି, ମୁଁ ତମକୁ ହାତ ଦଉଛି, ତମ ଦେହ ଛୁଇଁ କହୁଛି, ମୁଁ ଯାହା କହୁଛି ସବୁ ସତ କହୁଛି। ମୁଁ ଶୁଣ, ସୁନା କମଳଟା ଦେଖିବାକୁ ଯେତେ ସୁନ୍ଦର ହେଲେ ବି ସିଏ କେବେ କାହା ଭୋକ ମେଣ୍ଟେଇ ପାରେନି କି ତାକୁ ଖାଇ ହୁଏନି ସତୀ। ହେଲେ ସେଇ ସୁନା କମଳା ବଦଳରେ ଯାହା ଚାହିଁବ ତ ମିଳିଯାଇ ପାରିବ ନା। ବସାଣି ମଝିରେ ଫୁଟିଥିବା ଫୁଲକୁ କେହି ଛୁଅନ୍ତିନି ସତୀ। ଯଦି ସେଇ ଫୁଲଟା ମନ୍ଦିର ଅଗଣାରେ ଫୁଟେ ତାହେଲେ ସେ ଦେବତାଙ୍କ ପାଦରେ ଚଢ଼େ। ହେଲେ ସେ ଫୁଲର ଦୋଷ କଣ? ଗଛ ଡାଳରେ ଫୁଟିବା ତ ତା ଧର୍ମ, ହେଲେ ସେ ଗଛଟା ମଶାଣିରେ ଉଠିଛି କି ମନ୍ଦିରରେ ଉଠିଛି ସେ କଥା ସେ ଜାଣିବ କେମିତି? ଶୁଣ,